ମାନେ ତମର ନାଙ୍ଗୁଟେ ମାରା ଭଳିଆ ଶୁଣୁଛି କହୁଛି ତମ ଏ ମମି ଆଉ ଗୋଟେ କଥା କିଏ ଥିଲା ସେ ସିଓର ଇଏ ଅଛି ହାତ କଡ଼ା ହାତ କଡ଼ା ହାତ କଡ଼ା ହାତ କଡ଼ା ତତେ ଗନ୍ଧୁଥିଲି ମାମା ମୋ ଗୋଡ଼ ତତେ ଗନ୍ଧୁଛି ଆରେ ଇଆଡ଼େ ମୁଁ ଲଗେଇଛି ନାଇଁ ତ ନା ସାଉଣ୍ଡ କଟିଯାଇଥିବ ଏଡିଟ୍ କଲାବେଳେ ସାଉଣ୍ଡ କାଟିଦେଇଥିବ ଆମ ବିଲେଇ ଭିଡ଼ିଓଟା ପଇସା ସେଟା ଆଜି ମୁଁ ଲଗ୍ଇନ୍ କରିଦେଉଛି
ଏଇଠି କିଛି ଲାଭ ନାହିଁ, ହେଇଯାତାଣି ପାଞ୍ଚ ଛଅ ହଜାର ହେଇଯାତାଣି। ଏଇ ଆଇଲେ ରେ ପୁଚି ପୁଚି କୁଚି କୁଚି, ହଇଲୁ ମମ, ହଇଲୁ ମମ, ଏ ମମି ଗୋଟେ ଆର ଗୋଟେ ଫଟୋଟେ ଉଠେ।